ରାତି 11ଟା ସମୟରେ ଆମେ ବାହାରି ଗଲୁ ପୁରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ତାଙ୍କ ଶ୍ରୀଗୁଣ୍ଡିଚାରେ ଆମେ ବାହାରି ଗଲୁ ପୁରୀ। ଆଉ ଦେଖିପାରୁଥିବେ, welcome to Puri, ଯେଉଁଠିକି ପୁରୀର ସାଇନବୋର୍ଡ଼ ମରା ହେଇଛି। ଆମେ ରାତି 11ଟା ପରେ ପୁରୀକୁ ଯିବା ପାଇଁକା ସ୍ଥିର କରିଥିଲୁ ଆଉ ମଧ୍ୟ ଯାଉଛୁ ମଧ୍ୟ ବାଟରେ। ଆଉ ବହୁତ କିଛି ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଜାମ୍ ରହିଛି। ବହୁତ ଶ୍ରଦ୍ଧାଳୁମାନେ ଜଗାଙ୍କ ଦର୍ଶନ କରିବା ପାଇଁକା ଯାଉଛନ୍ତି ଆଉ ରଥ ଦେଖିବା ପାଇଁକା ଯାଉଛନ୍ତି ଆଉ ରଥ ମଧ୍ୟ ଦର୍ଶନ କରିବାକୁ ମଧ୍ୟ ଯାଉଛନ୍ତି। ଆପଣ ଏଇ ରାସ୍ତାର ଦୃଶ୍ୟ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଲାଗି ରହିଛି। ବହୁତ ଉତ୍ସାହିତ ଲାଗୁଛି ସେ ଭିଡ଼ ଦେଖିକି, ଶ୍ରଦ୍ଧାଳୁଙ୍କର ଏତେ ମନୋଭାବ ଦେଖି। ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଦର୍ଶନ କରିବା ଲାଗି। ଫାଷ୍ଟ ଆମେ ବାଇକ୍ଟି ପାର୍କିଂ କରିଦେବା, ତାପରେ ଯିବା ଦର୍ଶନ କରିବା ପାଇଁକା। ଏଠି ପ୍ରଭୁ ବଳଭଦ୍ରଙ୍କର ରଥ ଆମେ ଦର୍ଶନ କଲୁ। ଦର୍ଶନ କରିକି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ମୋ ପ୍ରଥମ ପ୍ରଥମ ଥର ପାଇଁକା ମୁଁ ପୁରୀ ଆସିଛି ରଥଯାତ୍ରାରେ ବୁଲିବା ପାଇଁକା। ମୋତେ ବେଶୀ ଉତ୍ସାହିତ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। ଆପଣମାନେ ଦେଖିପାରୁଥିବେ, ରଥଯାତ୍ରାରେ କେତେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ସାମ୍ନାରେ ଭିଡ଼ ଲାଗି ରହିଛନ୍ତି। ବହୁତ ଖୁସି ମଧ୍ୟ ଲାଗୁଛି। ଏବେ ଯିବା ମା ମାତା ସୁଭଦ୍ରାଙ୍କର ରଥକୁ ଦେଖିବା ପାଇଁକା। ଏଠି ସୁଭଦ୍ରାଙ୍କ ରଥ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଲାଗି ରହିଛନ୍ତି। ଏବେ ଯିବା ଜଗତର ନାଥ ଜଗନ୍ନାଥଙ୍କ ରଥ ଦର୍ଶନ କରିବା ପାଇଁକା। ପୁରା ବଡ଼ଦାଣ୍ଡ ଆଗରେ କାଳିଆ ସାଆନ୍ତେ ପୁରା ବସି ରହିଛନ୍ତି ତାଙ୍କ ସିଂହାସନରେ। ଚାଲନ୍ତୁ ଯିବା ସେ ସିଂହାସନ ବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଇଏ ଦେଖୁଛନ୍ତି ଆପଣଙ୍କର ଜଗତର ନାଥ ଜଗନ୍ନାଥ ପ୍ରଭୁ ରଥରେ ବିରାଜମାନ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା ମୋତେ ଦେଖିକି। ଏଭଳିଆ ଦୃଶ୍ୟ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଆଉ ମୋତେ ମଧ୍ୟ ବହୁତ ମଜା ଲାଗୁଛି। ତାପରେ ଆମେ ରଥଯାତ୍ରା ଦର୍ଶନ କରିସାରିଲା ପରେ ଆମେ ଫେରି ଆସୁଛୁ ଏବେ ଭୁବନେଶ୍ୱର ଯିବା ପାଇଁ। ଏଠି ପିପିଲି ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ, ଯେଉଁଠି ପିପିଲିର ଲୋଗୋ ଅଛି ବା ଏଠି ପିପିଲିର କିଛି ଦୃଶ୍ୟ, ଯେଉଁଠିକି ଘୋଡ଼ା ମଧ୍ୟ ହେଇଛି, ଯେଉଁଠିକି କିଛି ଲୁହାରେ ମଧ୍ୟ କରିଛନ୍ତି। ସାଇକେଲ ଚେନ୍ ବା ସାଇକେଲ ଫ୍ରେମ୍ ଉପରେ, କିଛି ବି ମାନେ ରିଜେକ୍ଟ ଜିନିଷ ଉପରେ ମଧ୍ୟ ବନେଇଛନ୍ତି। ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ପିପିଲିର ଦେଖିଦେବା ଏଇ ଦୃଶ୍ୟ ପୁରା। ଆଗରେ ଅଛି ପିପିଲିର ଯେଉଁ I love Pipili ଅଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, I love Pipili. ଆପଣ ଜାଣିପାରିବେ ଆମେ ପିପିଲି ପାଖରେ ଅଛୁ ବୋଲିକି। ସକାଳୁ ସକାଳୁ ଏ I love Pipili, ଏ ପିପିଲିର ଯେଉଁ ଦୃଶ୍ୟ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳର ଦୃଶ୍ୟ। ଆଉ ପଛକରେ ଯେଉଁ ଗେଟ୍ ହେଇଛି, ଏ ଗେଟ୍ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଆଉ ତାକୁ ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଭଳିଆ ପେଣ୍ଟିଂ ହେଇଛି ବା କାରୁକାର୍ଯ୍ୟ ହେଇଛି, ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।